ମୁଁ ଅବଦୁଲ ଗନି ବିଜୁ ଜନତା ଦଳ ମାଇନୋରିଟି ସେଲ୍ର ଉପସଭାପତି ଏବଂ ମୋର ଆଜିର ଏଇ ନବବର୍ଷର 2021 ଓଡ଼ିଶାବାସୀ ଏବଂ ବାଲେଶ୍ୱରବାସୀଙ୍କୁ ଅଭିନନ୍ଦନ ଜଣାଉଛି। 2020ରେ ଆମେ COVID-19ରେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲୁ, ଭଗବାନଙ୍କ କୃପାରୁ ଏବେ ଆସ୍ତେ ଆସ୍ତେ ମୁକୁଳିବା ପାଇଁ ଆମେ ଯାଉଛୁ ଏବଂ ଭଗବାନଙ୍କ ପାଖରେ ମୁଁ ଗୁହାରି କରୁଛି ଏବଂ ଆଶୀର୍ବାଦ ଭିକ୍ଷା କରୁଛି କି ଯେ ଓଡ଼ିଶାବାସୀ ଏବଂ ସାରା ଭାରତବର୍ଷ, ସାରା ପୃଥିବୀ ଭଗବାନଙ୍କ କୃପାରୁ 2021 ସମସ୍ତ ପାଇଁ ଭଲ ସମୟ ଆସୁ ଏବଂ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ଜୟ ବିଜେଡ଼ି, ଜୟ ନବୀନ।